ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନୀ କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ। ବୁଝିପାରୁନି ଏ ଦେଶ ଆମର କେମିତି ଚାଲିଛି, ଏ ଦେଶକୁ କିଏ ଚଲଉଛି, କଣ କଣ ସବୁ ହଉଛି ଏଠି, ମୁଁ ତ କିଛି ବୁଝିପାରୁନି। କିରେ କଣ ବୁଝିପାରୁନୁ ବୁଝିପାରୁନୁ ହଉଛୁ, କଣ ବୁଝିପାରୁନୁ କହୁନୁ। ଏ ଦାଦା, ମୁଁ ବୁଝିପାରୁନି ଏ ଦେଶ ଆମର କେମିତି ଚାଲିଛି, କାହିଁକି କଣ ଅବୁଝା ହଉଛି କହୁନୁ। ଦେଖ, ଆମ ଦେଶର ସବୁଠୁ ବଡ଼ ତଦନ୍ତକାରୀ ସଂସ୍ଥା ହଉଛି CBI। ହଁ, ହେଲେ CBI ଆଉ ତା ଖୋଲା ହାତରେ ତଦନ୍ତ କରିପାରୁ ନାହିଁ, କାହିଁକି ତା ହାତକୁ କିଏ ବାନ୍ଧିଛି। ଦେଖୁନ, ୱେଷ୍ଟ ବେଙ୍ଗଲରେ CBI ପୁଲିସ କମିଶନରକୁ ଗିରଫ କରିବାକୁ ଯାଇଥିଲେ, ଦେଖିଲା ବେଳକୁ ପୁଲିସ କମିଶନର କଣ ଗିରଫ ହେବେ, CBI ଅଫିସରକୁ ପୁଲିସ ଗିରଫ କରିନେଲା। ଆରେ, ଇଏ ସବୁ ନାଟକ ଚାଲିଛି, ଆଉ ସାଧାରଣ ଜନତା ଏ ନାଟକ ଦେଖିକି ମଜା ନେଉଛନ୍ତି। ଆଚ୍ଛା ଦାଦା, ନାଟକବାଜି ବୋଲି ତମେ କାହିଁ କହୁଛ। ଆରେ ନାଟକ ନୁହେଁ ଆଉ କଣ, CBI ଯଦି ଦେଶର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା, ସେ ଆଗରୁ ତଦନ୍ତ ନ କରିକି ଏଇ ନିର୍ବାଚନ ଘଡ଼ିରେ କାହିଁକି ତଦନ୍ତ କରିବାକୁ ବାହାରିଛି। ତମେ କଣ କହୁଛ। ମୁଁ କଣ କହୁଛି, ଏକଥା ରାଜ୍ୟର ମୁଖ୍ୟମାନେ କହୁଛନ୍ତି ଯେ ଏ ଘଟଣାକୁ ରାଜନୀତିକରଣ କରାଯାଉଛି। ସବୁ ରାଜ୍ୟ ସରକାର ଏମିତି କାହିଁ କହିବେ, ଯୋଉ ରାଜ୍ୟରେ କେନ୍ଦ୍ର ସରକାରଙ୍କ ବିପକ୍ଷରେ ସରକାର ଚାଲିଛି ସେମାନେ କହୁଥିବେ। ଆଉ ସେମାନେ ଆଉ କୁହନ୍ତେନି କି, ସେମାନଙ୍କର କହିବା କଥା ହେଲା CBI ଦ୍ଵାରା କେନ୍ଦ୍ର ସରକାର ତାଙ୍କ ବିପକ୍ଷ ଦଳର ସରକାର ଥିବା ରାଜ୍ୟମାନଙ୍କ ଉପରେ ରାଗ ସୁଝଉଛି। ଏକଥା କହିବା କ'ଣ ଠିକ। ଆରେ ଭୁଲ ଠିକ ତ ସମୟ କହିବ, ହେଲେ ରାଜ୍ୟ ସରକାର ମାନେ ଏଇଥିପାଇଁ ଏକଥା କହୁଛନ୍ତି କାରଣ ଆଲୋକ ବର୍ମା ଆଉ ରାକେଶ ଆସ୍ଥାନା ଭିତରେ ଯୋଉ ଭଳିଆ ବିବାଦ ଚାଲିଥିଲା, ଆଉ ରାତାରାତି ଯୋଉ ଆଲୋକ ବର୍ମାଙ୍କୁ ବିଦା କରାଗଲା, ତାପରେ ଦେଶର ସର୍ବୋଚ୍ଚ ସଂସ୍ଥା ଉପରେ ଅନେକ ପ୍ରଶ୍ନ ଉଠିଲା। ଆଚ୍ଛା ତମେ କଣ କହୁଛ ଯେ CBI, ଯେ ଦେଶର ସବୁଠୁ ବଡ଼ ତଦନ୍ତକାରୀ ସଂସ୍ଥା, ସେ କେନ୍ଦ୍ର ସରକାରଙ୍କ ହାତରେ ଖେଳନା ହେଇଯାଇଛି। ପୁଣି କହିଲା ମୁଁ କହୁଛି ବୋଲି, କିରେ ମୁଁ କାହିଁକି କହିବି, ଏକଥା କେତେକ ରାଜ୍ୟର ସରକାର କହୁଛନ୍ତି, ଆଉ କିଏ କିଏ ବି କହୁଛନ୍ତି CBI କାଳେ କେନ୍ଦ୍ର ସରକାରଙ୍କ ପଞ୍ଜୁରୀ ଭିତରେ ଶୁଆ। ତାମାନେ ଶୁଆକୁ ରାମ ଭୋଜ ବୋଲି କହିଲେ ସେ ରାମ ଭୋଜିବ, ନହେଲେ ଶ୍ୟାମ ଭୋଜ ବୋଲି କହିଲେ ବି ସେ ଶ୍ୟାମ ଭୋଜିବ। ଆଉ ସେଇଥିପାଇଁ ପରା ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ କହିଲେ CBI ଏକ ସ୍ୱତନ୍ତ୍ର ତଦନ୍ତକାରୀ ସଂସ୍ଥା ନୁହେଁ, ତାକୁ ଉପରୁ ଯାହା କୁହାଯାଉଛି ସେ ସେଇଆ କରୁଛି। ତାମାନେ ତାଙ୍କ କହିବା କଥା CBIକୁ ରାଜନୀତିରେ ଦୁରୁପଯୋଗ କରାହଉଛି। ହଁ, ଆଉ ସେଇଥିପାଇଁ ଗତ ବର୍ଷରୁ ତାଙ୍କ ରାଜ୍ୟକୁ CBI ବିନା ଅନୁମତିରେ ପ୍ରବେଶ କରିପାରିବନି ବୋଲି ସେ ରୋକ ଲଗେଇଛନ୍ତି। ଯା ଚାଲି ଯା, ଏ ଦେଶର ସବୁଠୁ ବଡ଼ ତଦନ୍ତକାରୀ ସଂସ୍ଥା CBI, ସେ ପୁଣି ରାଜ୍ୟ ସରକାରଙ୍କ ଠାରୁ ଅନୁମତି ନେଇକି ରାଜ୍ୟରେ ଛାପା ମାରିବ। ଆହୁରି ଶୁଣୁନୁ, ପଶ୍ଚିମବଙ୍ଗର ମମତା ବାନାର୍ଜୀ, ସେ CBIର ଗତିବିଧିକୁ ନେଇକି ବ୍ୟାନ୍ ଲଗେଇଥିଲେ। ତାଙ୍କ ଦେଖାଦେଖି ତ ଅନ୍ୟ ରାଜ୍ୟମାନେ ବି ତାଙ୍କ ରାଜ୍ୟରେ CBIକୁ ବ୍ୟାନ୍ କରିଦେବେ। କରିଦେବେ କ'ଣ, ଛତିଶଗଡ଼ ସରକାର ପରା ଏଇ କିଛି ଦିନ ତଳେ CBIକୁ ବ୍ୟାନ୍ କରିସାରିଲାଣି। ତାମାନେ CBI ଯଦି ଛତିଶଗଡ଼ରେ ଛାପା ମାରିବାକୁ ଯିବ, ତାହେଲେ ଛତିଶଗଡ଼ ସରକାରଙ୍କ ଠାରୁ ତାକୁ ଅନୁମତି ନେବାକୁ ପଡ଼ିବ। ହଁ, ତେଣୁ ସମସ୍ତଙ୍କର କହିବା କଥା ହେଲା CBIରେ ଯାହା ଚାଲିଛି କିଛି ବି ଠିକ୍ ଚାଲିନି। ଆଚ୍ଛା ଦାଦା, ତମେ ତ ସବୁ ରାଜ୍ୟ କଥା କହୁଛ, ଆମ ଓଡ଼ିଶା କଥା ତ କାହିଁ କିଛି କହୁନ। ଓଡ଼ିଶା କଥା କ'ଣ କହିବି, ଓଡ଼ିଶା ସେମିତିକା ବ୍ୟାନ୍ ଲଗେଇନି, କ'ଣ କହିବି। ଓଡ଼ିଶା ସିନା ବ୍ୟାନ୍ ଲଗେଇଲାନି, ହେଲେ ଓଡ଼ିଶା ସରକାର ଇଟାର ଜବାବ ପଥରରେ ଦଉଛନ୍ତି ବୋଲି ଲୋକ କହୁଛନ୍ତି। ହଁ, ତୁ ଶୁଣିଥିବୁ, ହେଲେ ମୁଁ ଟିକେ ଅଲଗା ପ୍ରକାର ଶୁଣିଛି। କ'ଣ ଶୁଣିଛୁ? ଆରେ, ଓଡ଼ିଶାରେ ଗେରୁଆ ଦଳବାଲା ଯେମିତି CBI ମିସାଇଲ ମାଡ଼ କଲେ, ସେମିତି ସବୁଜ ଦଳବାଲା କ୍ରାଇମବ୍ରାଞ୍ଚ ମିସାଇଲ ମାଡ଼ କଲେ, କେହି କାହାକୁ ଛାଡ଼ିବାର ନାହିଁ। ତାପରେ ଏବେ ହେଲା କ'ଣ, ହବ କ'ଣ, ଲୋକଙ୍କ କହିବା କଥା ଉଭୟଙ୍କ ମଧ୍ୟରେ କାଳେ ସନ୍ଧି ହେଇଯାଇଛି, କେହି କାହାକୁ ମାଡ଼ କରିବେନି, ମାନେ ଏବେ ଅସ୍ତ୍ରବିରତି। ହଁ, ତେବେ ଏବେ ତମେ କୁହ, ଏ ଦେଶ କେମିତି ଚାଲିଛି ଏଥର ତମେ ବୁଝିପାରୁଛ ତ? ଆରେ, ଆଗେ ରାଜାମାନେ ଯୁଦ୍ଧ କରୁଥିଲେ କ୍ଷମତାର କରି ବ୍ୟବହାର, ଏବେ ରାଜାମାନେ ଯୁଦ୍ଧ କରୁଛନ୍ତି କରି କ୍ଷମତାର ଅପବ୍ୟବହାର। ଇଏ ରଣନୀତି ଭିନ୍ନ ପ୍ରକାରର, ସୁରକ୍ଷା ଦିଏ ଯିଏ ସୁରକ୍ଷା ପାଏନି, ରାଜନୀତିର ଏ ବେପାର। ସେ ବେପାରଟା କେମିତି ଚାଲିଛି ସେଥିପାଇଁ ଦେଖିବାକୁ ପଡ଼ିବ। ଦେଖ ଖବର ରଖ।